ସମ୍ବଲପୁର ଜେଲ୍ ଛକ୍ନେ ଥିବା ଆହାର କେନ୍ଦ୍ର ବୁଲି ଦେଖିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଲୁକଙ୍କ ସଙ୍ଗେ ଲାଇନ୍ ଲାଗି ମଧ୍ୟାହ୍ନ ଭୋଜନ ଭିଲାନିଲେ। ମନ୍ତ୍ରୀ ଏକ ବଜେ ତକ ପହଞ୍ଚିଥିବାର ବେଳେ କିଛି ସମୟ ଉତରୁ ଆହାର କେନ୍ଦ୍ରରୁ ଭାତ ଡାଲମା ସରିଯାଇଥିଲା। ବହୁତେ ଶ୍ରମିକ ଶ୍ରେଣୀ ଲୁକ୍ ଖାଇବାକେ ନେଇ ପାଇକି ଫେରିଯିବାନୁ ମନ୍ତ୍ରୀଙ୍କର ଆଗେ ଅସନ୍ତୋଷ ଜାହିର କରିଥିଲେ। ଦିନର ଏକ ବଜେ ତକ 500 ମିଲ୍ ସରିଯାଇଥିବାନୁ କର୍ମଚାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। ଏନେଇକି ମହାନଗର କମିଶନରଙ୍କ ସଙ୍ଗେ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆଧାର କେନ୍ଦ୍ରକୁ ଆସିଥିଲି, ସେଥିରେ ଏଠି ନିଜେ ମୁଁ କୁପନ୍ କାଟିଲି, ଆମମାନେ ସବୁ ଭୋଜନ କଲୁ, ସିକ୍ୟୁରିଟି ମାନେ ବି ସବୁ ଭୋଜନ କଲେ, ଭାତ ଡାଲମା ଦେଉଛନ୍ତି, ଆଚାର ଦେଉଛନ୍ତି, ସେଥିରେ ମୋତେ ତ ଭଲ ଲାଗିଲା। କିନ୍ତୁ 2-3ଟା ବିଷୟ କମ୍ପ୍ଲେନ୍ ମଧ୍ୟ ଲୋକଙ୍କ ଠାରୁ ପାଇଲି। ପ୍ରଥମ କମ୍ପ୍ଲେନ୍ ହେଲା ଯେ ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ କୁପନ୍ ମିଳିନଥିଲା, ଯଦି ମୋତେ କୁପନ୍ ମିଳିଲା, ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ତାଙ୍କୁ କାହିଁକି କୁପନ୍ ମିଳିଲା ନାହିଁ, ଏଇଟା ଗୋଟେ ଅନୁସନ୍ଧାନ ସାପେକ୍ଷ। 2, ମୋର ଭୋଜନ ସରିଲା ପରେ ମଧ୍ୟ ଯେଉଁମାନେ ଶ୍ରମିକ କାମ କରନ୍ତି ଏବଂ ଭୋଜନ ବିରତି ସମୟରେ ଏଠି ଆସିକି ଖାଆନ୍ତି, ସେମାନେ ଆସିଲା ବେଳକୁ ସରିଯାଇଥିଲା। ଏବଂ ଯେଉଁମାନେ ଆହାର କେନ୍ଦ୍ର ଚଳାଉଛନ୍ତି ତାଙ୍କର କହିବା କଥା ଯେ ତାଙ୍କର 500 ଜଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥାନ୍ତି। ବହୁ ସମୟରେ 500ରୁ ପରେ ଯେଉଁମାନେ ଆସିବେ ସେମାନଙ୍କର ଭୋଜନର କୌଣସି ବ୍ୟବସ୍ଥା ନାହିଁ। ଲଞ୍ଚ ବ୍ରେକ୍ ସମୟରେ ଯେଉଁମାନେ ପ୍ରକୃତରେ ଲେବର ମାନେ ଆସୁଛନ୍ତି, କିଏ ହସ୍ପିଟାଲ ଆସୁଛି, କିଏ କ'ଣ ଆସୁଛି, ସେମାନଙ୍କର ଲଞ୍ଚ ବ୍ରେକ୍ ସମୟରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା କଥା, ସମସ୍ତଙ୍କୁ ମିଳିବା କଥା। ଆଉ ଆହାର କେନ୍ଦ୍ରର ଅର୍ଥ ହେଲା କିଏ ଏଠି ଖାଇବା ପାଇଁ ଆସିବ ଦୂର ଦୂରାନ୍ତରରୁ, ଆଉ ଖାଇବାକୁ ମିଳିବନି, ଅନାହାରରେ ଫେରିବ, ସେଟା ବହୁତ ଚିନ୍ତାର ବିଷୟ। 500 ସଂଖ୍ୟା ଯେଉଁମାନେ କହୁଛନ୍ତି, ଥରେ ତାକୁ ବି ମୁଁ ଅନୁସନ୍ଧାନ କରିବି ଯେ ପ୍ରକୃତିରେ 500 ଲୋକ ଖାଉଛନ୍ତି କି ନ ଖାଉଛନ୍ତି, କି କମ୍ ଲୋକ ଖାଇକରି ବେଶୀ ବିଲ୍ ଦାଖିଲ କରାହଉଛି, ସେ ବାବଦରେ ମଧ୍ୟ କ'ଣ ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥାର କ'ଣ ସଂଶୋଧନ ହେଇପାରିବ, ସେ ବାବଦରେ ମଧ୍ୟ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ସାଙ୍ଗେ କଥା ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।